କ୍ଷୀରଚୋରା ଗୋପୀନାଥ, ଯେଉଁଠି ଭଗବାନ ନିଜ ଭକ୍ତ ପାଇଁ କ୍ଷୀର ଚୋରି କରିଥିଲେ। ଆଜି ଆମେ ଆପଣଙ୍କୁ ନେଇଯିବୁ ବାଲେଶ୍ୱରର ରେମୁଣାକୁ, ଯେଉଁଠି ଭଗବାନ କୃଷ୍ଣ ଗୋପୀନାଥ ଭାବେ ପୂଜା ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ମନ୍ଦିରର ନାମ କ୍ଷୀରଚୋରା କାହିଁକି? କାହିଁକି ଜଣେ ଭକ୍ତ ପାଇଁ ସ୍ୱୟଂ ଭଗବାନ ଚୋର ସାଜିଥିଲେ? ଆସନ୍ତୁ ଜାଣିବା ଏହି ଚମତ୍କାର ପଛର ସମ୍ପୂର୍ଣ୍ଣ କାହାଣୀ। ଆଜିକୁ ପ୍ରାୟ 700 ବର୍ଷ ପୂର୍ବର କଥା। ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଏଠାକାର ମୂର୍ତ୍ତିର ହିଷ୍ଟ୍ରି ଆହୁରି ପୁରୁଣା। କୁହାଯାଏ, ଏହି ପ୍ରତିମା ସ୍ୱୟଂ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ନିଜ ହାତରେ ସୀତାଙ୍କ ପାଇଁ ବନାଇଥିଲେ। ଚିନ୍ତା କରନ୍ତୁ, ଆଗରେ ଦିନେ ମା ସୀତା ପ୍ରାର୍ଥନା କରୁଥିଲେ, ସେ ଆଜି ଆମ ଓଡ଼ିଶାରେ ଅଛନ୍ତି। ଏହା କୌଣସି ୱଣ୍ଡର ଠାରୁ କମ୍ ନୁହେଁ। କାହାଣୀଟି ଆରମ୍ଭ ହୁଏ ପ୍ରାୟ 500 ବର୍ଷ ପୂର୍ବେ। ଚୈତନ୍ୟ ମହାପ୍ରଭୁ ପୁରୀ ଥରେ ରେମୁଣା ଆସିଥିଲେ। ସେହି ସମୟରେ ଗୋପୀନାଥଙ୍କୁ 12ଟି ମାଟି ପାତ୍ରରେ ସ୍ୱାଦିଷ୍ଟ ଅମୃତ କେଳି ବା କ୍ଷୀର ଭୋଗ ଲଗାଯାଉଥିଲା। ମାଧବେନ୍ଦ୍ର ପୁରୀଙ୍କ ମନରେ ଏକ ଇଚ୍ଛା ଜାଗ୍ରତ ହେଲା, ସେ ଏହି କ୍ଷୀରକୁ ଟିକେ ଚାଖନ୍ତେ କି, ଯାହାଦ୍ୱାରା ସେ ସେହିପରି ପ୍ରସାଦ ନିଜ ବାଳଗୋପାଳଙ୍କ ପାଇଁ ପ୍ରସ୍ତୁତ କରିପାରନ୍ତେ। କିନ୍ତୁ ସେ ପରକ୍ଷଣରେ ନିଜକୁ ଧିକ୍କାର କଲେ, କାରଣ ଭଗବାନଙ୍କୁ ଭୋଗ ଲାଗିବା ପୂର୍ବରୁ ସ୍ୱାଦ ଗ୍ରହଣ କରିବା ପାପ ବୋଲି ସେ ମନେ କଲେ। ସେ ନିଜକୁ ଦୋଷୀ ମନେକରି ମନ୍ଦିର ବାହାରେ ଏକ ନିଛାଟିଆ ଜାଗାରେ ବସି ସ୍ମରଣ କରିବାକୁ ଲାଗିଲେ। କିନ୍ତୁ ସେହି ରାତିରେ ମନ୍ଦିରର ପୂଜକଙ୍କ ସହିତ ଯାହା ଘଟିଲା, ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। ଭଗବାନ ପୂଜାରୀ, ଗୋପୀନାଥ ପୂଜକଙ୍କ ସ୍ୱପ୍ନରେ ଆସି କହିଲେ, "ଆରେ ଉଠ, ମୁଁ ସେହି ସାଧୁ ପାଇଁ ଗୋଟିଏ କ୍ଷୀର ପାତ୍ର ମୋ ଧୋତି ପଛରେ ଲୁଚାଇ ରଖିଛି। ଯାଇ ତାଙ୍କୁ ଦେଇ ଆସ।" ସତକୁ ସତ ପୂଜକ ମନ୍ଦିର ଖୋଲି ଦେଖିଲେ ଏବଂ ଗୋଟିଏ ପାତ୍ର ଭଗବାନଙ୍କ ଲୁଗା ପଛରେ ଲୁଚିଥିଲା। ଆଜିର ଭାଷାରେ କହିଲେ, ଏହା ଭଗବାନ ଏବଂ ଭକ୍ତଙ୍କ ଭିତରେ ଥିବା ଏକ ପର୍ସନାଲ କନେକ୍ସନ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ଏକ ପ୍ରମାଣ ଯେ ଭଗବାନ କେବଳ ମନ୍ତ୍ରରେ ନୁହେଁ, ବରଂ ଶୁଦ୍ଧ ଭାବନାରେ ବଶୀଭୂତ ହୁଅନ୍ତି। ଆଜି ବି ଆପଣ ରେମୁଣା ଗଲେ ସେହି ମାଟି ପାତ୍ରର କ୍ଷୀର ପ୍ରସାଦ ପାଇପାରିବେ, ଯାହାର ସ୍ୱାଦ ଦୁନିଆର କୌଣସି ଫାଇଭ ଷ୍ଟାର ହୋଟେଲ ମିଠା ଦେଇପାରିବ ନାହିଁ। ତେବେ କେବେ ଯାଉଛନ୍ତି ଆପଣ ରେମୁଣା? ଯଦି ଆପଣ ଇତିହାସ ଏବଂ ଚମତ୍କାରକୁ ଏକାଠି ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ କ୍ଷୀରଚୋରା ଗୋପୀନାଥ ହେଉଛି ବେଷ୍ଟ ପ୍ଲେସ୍। ଭିଡିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, "ଜୟ ଗୋପୀନାଥ"।